ମମତା ଯୋଜନା ସହାୟତା ରାଶି ଦୁଇ ଗୁଣ ହେଲା 5000 10000 କୁ ବଢିଲା ଦୁଇଟି କିସ୍ତିରେ 6000 ଏବଂ 4000 ଟଙ୍କା ହିତାଧିକାରୀ ପାଇବେ ଅଗଷ୍ଟ 2023 ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ବର୍ଦ୍ଧିତ ରାଶି ପାଇବେ 4 ମାସର ବକେୟା ରାଶି ଫେବୃଆରୀ 25 ତାରିଖ ମଧ୍ୟରେ ମିଳିବ ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି ମମତା ଯୋଜନା ସହାୟତା ରାଶି ଦୁଇ ଗୁଣ ହେଲା 5000 ରୁ 10000 କୁ ବଢିଲା ଦୁଇଟି କିସ୍ତିରେ 6000 ଏବଂ 4000 ଟଙ୍କା ହିତାଧିକାରୀ ପାଇବେ ଅଗଷ୍ଟ 2023 ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ବର୍ଦ୍ଧିତ ରାଶି ପାଇବେ 4 ମାସର ବକେୟା ରାଶି ଫେବୃଆରୀ 25 ତାରିଖ ମଧ୍ୟରେ ମିଳିବ।